ଖୁବ୍ ଶୀଘ୍ର ଟାଇଟଲ୍ ଆମର ଫାଇନାଲ୍ ହେଇଯିବ, ଇନଫ୍ୟାକ୍ଟ ହେଇଗଲାଣି ବି, ଆଉ ବହୁତ ଜଲ୍ଦି ଆନାଉନ୍ସ ହେବ, ଦିନେ ଦୁଇ ଦିନ ଭିତରେ ଆମେ ଆନାଉନ୍ସ କରିବୁ, ଆଉ ହୋପ୍ଫୁଲି ଟାଇଟଲ୍ ସମସ୍ତଙ୍କୁ ଭଲ ଲାଗିବ, ଆଉ ଗୋଟେ ଜବରଦସ୍ତ ଫିଲ୍ମର ଜବରଦସ୍ତ ଟାଇଟଲ୍ ଭଳିଆ ହିଁ ଲାଗିବ। ପ୍ରିପାରେସନ୍ ଜୋରସୋରସେ ଚାଲିଛି ଏବଂ ଦଶହରାକୁ ଗୋଟେ ଭଲ ସିନେମା ଦେବାକୁ ଇଚ୍ଛା, ଦର୍ଶକମାନଙ୍କ ସାମ୍ନାରେ ଗୋଟେ ଡିଫରେଣ୍ଟ ଗୋଟେ ଭିନ୍ନ କାହାଣୀର ସିନେମା ଦେବାର ଇଚ୍ଛା, ତେଣୁ ପ୍ରିପାରେସନ୍ ଜୋରଦାର ଚାଲିଛି। ଆଜି ଚାଲିଛି ଆମର ଫାଇଟ୍, କ୍ଲାଇମାକ୍ସ ଫାଇଟ୍, ଆଉ ଗୋଟେ ବଡ଼ ଫାଇଟ୍ର କଳ୍ପନା କରାହେଇଛି, ତେଣୁ ଦର୍ଶକମାନେ ଗୋଟେ ଜବରଦସ୍ତ କ୍ଲାଇମାକ୍ସ ଦେଖିବାକୁ ପାଇବେ। ପ୍ରଡ୍ୟୁସର୍ ଆଉ ଆକ୍ଟର୍ କରିବାର ଯେଉଁ ଡବଲ୍ ରୋଲ୍ ଦାୟିତ୍ୱଟେ ନେଇଛି, ନିଶ୍ଚୟ ଟିକିଏ ପ୍ରେସର୍ ଅଛି ମୋ ଉପରେ। ଦଶହରାକୁ ରିଲିଜ୍ କରିବାକୁ ପଡ଼ିବ, ଭଲ କରିବାକୁ ପଡ଼ିବ, ପ୍ରଡ଼କ୍ସନ୍ ସମ୍ଭାଳିବାକୁ ପଡ଼ିବ, ଆକ୍ଟିଂ ବି କରିବାକୁ ପଡ଼ିବ, ତେଣୁ ପ୍ରେସର୍ ନିଶ୍ଚୟ ଅଛି, କିନ୍ତୁ ଦର୍ଶକମାନଙ୍କ ଭଲ ପାଇବା ପାଇଁ କିଛି ବି କରିବାକୁ ମୁଁ ରେଡ଼ି, ଏବଂ ମୁଁ ବହୁତ ଖୁସି ଖୁସି ଏଇ ଦୁଇଟା ରୋଲ୍ କରୁଛି। ପୁରା କାହାଣୀଟା ହିଁ ଆକ୍ସନ୍ ବେସ୍ଡ, ମାନେ ଫାଇଟ୍ ଯେଉଁଟା ହେବ, ଆକ୍ସନ୍ ଯେଉଁଟା ଦେଖିବାକୁ ପାଇବେ ସ୍କ୍ରିନ୍ରେ, ସେଟା ତ ନିଶ୍ଚୟ ଧମାକା କରିବ। ତା ଛଡ଼ା କାହାଣୀରେ ଯେଉଁ ଆକ୍ସନ୍ ରହିଛି ସେଇଟା ବି ଗୋଟେ ବହୁତ ବଡ଼ ଧମାକା କରିବ। ଟିପିକାଲି କଲଚରାଲ୍ ନୁହେଁ, କିନ୍ତୁ ଆଜିକା ଡେଟ୍ରେ ଯେମିତି ଆମ ଓଡ଼ିଶା ଗତି କରୁଛି, ଆଜିକା ଡେଟ୍ରେ ଆଜିକା ୟଙ୍ଗଷ୍ଟର୍ସମାନେ ଯାହା ଯେମିତି, ସେମିତି ହିଁ ସିନେମା ତାଙ୍କ ପାଇଁ ହିଁ ସିନେମା, ତେଣୁ ଓଡ଼ିଶାର କାହାଣୀଟେ ଆମ କାହାଣୀ, ତେଣୁ ଦର୍ଶକମାନେ ନିଶ୍ଚୟ ଦେଖିକି ନିଜକୁ ତା ଭିତରେ ଖୋଜିକି ପାଇବେ। ରଜରେ ଯେଉଁ ଗୋଟେ ଧମାକା ହେଇଥିଲା ମୋର କ୍ୟାରେକ୍ଟରର, ତ ସେଇ ହିସାବରେ ଗୋଟେ କ୍ୟାରେକ୍ଟର ନ ହେଇଥିଲେ ଦୁର୍ଗା ପୂଜାରେ ମଜା ଆସିନଥାନ୍ତା। ତ ଥ୍ୟାଙ୍କସ୍ ଟୁ ଅରିନ୍ଦମ, ଥ୍ୟାଙ୍କସ୍ ଟୁ ସୁଧାଂଶୁ ଭାଇ, କି ଯେଉଁ ଫିଲ୍ମ କରିଛନ୍ତି ସେଇଥିରେ ମୋ ପାଇଁ ଗୋଟେ ବହୁତ ଧମାକେଦାର, ଏକଦମ ଧମାଲ ମଛେଇବାବାଲା ଗୋଟେ କ୍ୟାରେକ୍ଟର ଅଛି, ଯେଉଁଟା ଦଶହରାରେ ପୂଜାରେ ଲୋକଙ୍କୁ ବହୁତ ମଜା ଆସିବ, ବହୁତ ଏନ୍ଜୟ କରିବେ। ଯେତିକି ମୋତେ ଭଲ ପାଇବା ଦେଇଥିଲେ ଅଭୟରେ, ତା'ଠୁ ଆହୁରି ଭଲ ପାଇବା ଅଧିକ ଦେବେ ବୋଲି ମୁଁ ଆଶା କରୁଛି। ଆଉ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଆଜ୍ ୟୁଜୁଆଲ୍ ଭିଲେନ୍ ମାଡ଼ ଖାଉଛି, ମାଡ଼ ଦେଉଛି, ହିରୋଠୁ ମାଡ଼ ଖାଇବି ବହୁତ ଏବେ ଆରମ୍ଭ ହେଇଛି ମାଡ଼ ଖାଇବା। ସୋ ବଟ୍ ସେ ମାଡ଼ ଖାଇବା, ମାଡ଼ ଦେବା ଭିତରେ ଦର୍ଶକଙ୍କର ଯେଉଁ ମୋ ପାଇଁ ଭଲ ପାଇବା ଅଛି, ସେଇଟା ମୋତେ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଯଦିଓ ନେଗେଟିଭ ଚରିତ୍ର ସବୁବେଳେ କରେ, ବଟ୍ ଷ୍ଟିଲ୍ ଦର୍ଶକଙ୍କର ଯେଉଁ ଲଭ୍ ଅଛି, ସେମାନଙ୍କର ଯେଉଁ ଭଲ ପାଇବା ମୋ ପ୍ରତି ଅଛି, ସେଇଟା ଥାଉ। ଆଉ ପୂଜାରେ ସମସ୍ତେ ଆସନ୍ତୁ, ଦେଖନ୍ତୁ, ପୁଣି ମଜା ଆସିବ, ବହୁତ ଏନ୍ଜୟ କରିବେ, ବିଲିଭ୍ ମି, ଟ୍ରଷ୍ଟ ମି। ଏଥର ପୂଜାରେ ଅରିନ୍ଦମ ସାଙ୍ଗରେ ଯେଉଁ ଫିଲ୍ମ ମୁଁ କରୁଛି ସେଇଟା ସୁପର୍ ହିଟ୍ ହେବ। ଏଇଟା ଆକ୍ଚୁଆଲି ଆମେ କ୍ଲାଇମାକ୍ସ ବର୍ତ୍ତମାନ ସୁଟ୍ କରୁଛୁ ଫିଲ୍ମର, ତ ମୁଁ ତ କହିପାରିବିନି କି କ'ଣ ଏକ୍ଜାକ୍ଟଲି କ୍ଲାଇମାକ୍ସ କ'ଣ ହେଉଛି, ବଟ୍ ଆଇ କ୍ୟାଣ୍ଟ ରିଭିଲ୍, ବଟ୍ କ୍ଲାଇମାକ୍ସ ସୁଟ୍ ହେଉଛି, ଫାଇଟ୍ ସିକ୍ୱେନ୍ସ। ମୋ ସାଙ୍ଗରେ ମୋର ସବୁ ଟୋକା ଗୁଡ଼ା ଅଛନ୍ତି, ଆମେ ମିଶିକି ସବୁ ଭାବୁଛୁ କି ହିରୋକୁ ବାଡ଼େଇବୁ, ବଟ୍ ଆଜ୍ ୟୁ ନୋ ଇଟ୍ସ ଆୱାର ବ୍ୟାଡ୍ ଲକ୍, ହିରୋ ହିଁ ଆମକୁ ବାଡ଼େଇବ, ଦେଖାଯାଉ। ଦଶହରା ପାଇଁ ଯେମିତି ମୁଭି ଦରକାର ଆମ ଓଡ଼ିଶାରେ, ବର୍ତ୍ତମାନ ଆମେ ଯେଉଁ ଫିଲ୍ମଟା କରୁଛୁ ସେଇଭଳି ମୁଭି, ମାନେ ଫୁଲ୍ ଏଣ୍ଟରଟେନିଂ। ଆଉ ଏଇ ସେମ୍ ଟିମ୍ ଆମେ ରଜା ଝିଅ ସଙ୍ଗେ ହେଇଗଲା ଭାବ କରିଥିଲୁ, ରଜାରେ ବହୁତ ସକ୍ସେସ୍ ହେଇଥିଲା। ବର୍ତ୍ତମାନ ଏ ଫିଲ୍ମର ଟାଇଟଲ୍ଟା ଫାଇନାଲ୍ ହେଇନି, ଆଉ ଟୁ ଡେଜ୍ ଭିତରେ ଫାଇନାଲ୍ ହେବ। ଗୋଟେ ଟାଇଟଲ୍ ଭିତରୁ ଆମେ ଟିକେ ଦ୍ୱନ୍ଦ୍ୱ ଭିତରେ ରହିଛୁ, କେଉଁ ଟାଇଟଲ୍ଟା ବହୁତ ବେଟର୍ ହେବ ବୋଲି, ଉଦିନ ଟୁ ଡେଜ୍ ଏଇଟା ଫାଇନାଲ୍ ହେଇଯିବ। ଆଉ ଗୀତ ମ୍ୟୁଜିକ୍ ବହୁତ ଭଲ ହେଇଛି, ପ୍ରେମାନନ୍ଦ କରିଛନ୍ତି ଏହାର ଗୀତ। ଷ୍ଟୋରିଟା ଗୋଟେ ୟୁନିକ୍ନେସ୍ ଅଛି, ଆଗରେ ଗୋଟେ ଡିଫରେଣ୍ଟ କାହାଣୀ, ତେଣୁକରି ମୋତେ ଲାଗୁଛି ଗୋଟେ ସକ୍ସେସ୍ ହେବାର ସମ୍ଭାବନା ବହୁତ ଅଛି। ଏଥିରେ ବି ଆକ୍ସନ୍ ତ ବହୁତ ଡିଫରେଣ୍ଟ ଅଛି, ବହୁତ ଭଲ କରିବାକୁ ଚେଷ୍ଟା କରୁଛୁ, ନୂଆ ଟାଇପ୍ର ଆକ୍ସନ୍ ଓଡ଼ିଶା ଦର୍ଶକମାନଙ୍କୁ ଦେଖାଇବା ପାଇଁ ଆମେ ଚାହୁଁଛୁ। ଆଉ ବର୍ତ୍ତମାନ ଆମର ଆକ୍ସନ୍ ପାର୍ଟ ଚାଲିଛି, ଯେଉଁଦ୍ୱାରା ଆମ କରୁଛନ୍ତି ଆକ୍ସନ୍ ସବୁ, ଯେହେତୁ ଦଶହରା ଫିଲ୍ମଟା, ତେଣୁକରି ସବୁ ବିଷୟରେ ଟିକିଏ ଧ୍ୟାନ ଦେବାକୁ ପଡ଼ୁଛି। ଆଉ ଗୋଟେ ଭଲ ମୁଭି ଦେବା ପାଇଁ ଆମେ ସମସ୍ତେ ବହୁତ ଚେଷ୍ଟା କରୁଛୁ।